ଏକାଠି ଜଳୁଛି ପାଞ୍ଚ ପାଞ୍ଚଟି ଜୁଇ, ଜଳୁଛି ସଂସାର, ଜଳୁଛି ସ୍ୱପ୍ନ, ଖୁସି ଏବେ ସ୍ମୃତି। ଅଲେଖ ସାହୁଙ୍କ ହସଖୁସିର ପରିବାର ଉଜାଡ଼ି ଦେଇଛି ସାନ ଭାଇ। ଜାଗା ବିବାଦକୁ ନେଇ ଜଘନ୍ୟ କାଣ୍ଡ, ଆଉ ଏବେ ସବୁ ସରିଯାଇଛି। ମାଜିଷ୍ଟ୍ରେଟ, ସାଲେପୁର ଏସ୍ଡିପିଓ ଏବଂ ମାହାଙ୍ଗା ଥାନା ଆଇଆଇସିଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଏହାପରେ କଟକ ଶିଖରପୁର କାଳିଆବୁଦା ଶ୍ମଶାନରେ ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କାଲି ହତ୍ୟା ପରେ ଭିଡିଓ କରିଥିଲା ସୈତାନ ସାନ ଭାଇ, ଆଜି ବି କହିଛି ପୁରା ପରିବାରକୁ ଏକା ନିପାତ କରିଛି। ପାରିବାରିକ ବିବାଦ ନେଇ ବଡ଼ ଭାଇ ଅଲେଖ ସାହୁଙ୍କ ପରିବାରର ପାଞ୍ଚ ଜଣଙ୍କୁ ହତ୍ୟା କରିଥିବା ଭିଡିଓରେ ସ୍ୱୀକାର କରି ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଥିଲା ଶିବ। ହେଲେ ସେ ଏକା ପାଞ୍ଚ ଜଣଙ୍କୁ ହତ୍ୟା କରିଥିବା କେହି ବିଶ୍ୱାସ କରିପାରୁନାହାନ୍ତି। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଲେଖଙ୍କ ଶ୍ୱଶୁର ଘର ଲୋକ। ଘଟଣାରେ ଏକାଧିକ ବ୍ୟକ୍ତିଙ୍କ ସମ୍ପର୍କ ଥିବା ଅଭିଯୋଗ ହୋଇଛି। ଶିବର ପତ୍ନୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି ହୋଇଛି। ତା ବଂଶତ ଲୋପ କରିଦେଲା, ଚାହିଁବି କ'ଣ ତମେ? ସେଟା ମୁଁ ଧୈର୍ଯ୍ୟ ଧରିପାରିବି? ବାପ ନାଇଁ, ଛୋଟ ଛୋଟ ମୋ ପୁଅ ହାରିଆ ମୋତେ କାଇଁ ସମ୍ଭବ ଲାଗୁନି। କାହାକୁ ତାର ସର୍ଟ କରିଥିବ କି କ'ଣ କାହାକୁ, ମୋତେ ସେଇଆ ଲାଗୁଛି। ଫାଶି କିନ୍ତୁ ମିଳୁ ତାକୁ। ଏଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ସ୍ତ୍ରୀକି ଯେ ସେ କହିଲେ ଯେ ତୁମେ ପଳାଅ, ଯେ ପଳାଅ ନହେଲେ ତୁମକୁ ଆଣିଦେବି। ସେ ତ ବାହାରେ ଯାଇ କହିପାରିଥାନ୍ତେ, ଜାଣୁଛନ୍ତି ମୋ ସ୍ୱାମୀ ଗୋଟେ କ୍ରାଇମ୍ କରିବାକୁ ଯାଉଛନ୍ତି। ସେ ବାହାରକୁ ଆସିଥିଲେ ହୁଏତ ମୋ ଦିଦିର ପରିବାର ବଞ୍ଚି ଯାଇଥାନ୍ତି। ଏକା କରୁଛନ୍ତି, ଏଇଟା କେବେ ବି ବିଶ୍ୱାସ କରିହେବନି। ଅଭିଯୁକ୍ତ ଶିବକୁ କୋର୍ଟ ଚାଲାଣ କରାଯାଇଛି। ଆସନ୍ତାକାଲି ଶିବକୁ ତିନିଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯିବ। ରିମାଣ୍ଡରେ ଅଭିଯୁକ୍ତକୁ ଅଧିକ ପଚରାଉଚରା କରିବା ସହ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଶିବର ପତ୍ନୀଙ୍କୁ ମଧ୍ୟ ମହିଳା ପୋଲିସର ଏକ ଟିମ୍ ହତ୍ୟାକାଣ୍ଡ ସମ୍ପର୍କରେ ପଚରାଉଚରା କରୁଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରିଦେବୁ, ତାପରେ ଫର୍ଦର ରିମାଣ୍ଡରେ ଆଣିକରି ତାଙ୍କୁ ସିନ୍ ରିକ୍ରିଏସନ୍ କରାଯିବ। ସବୁ ପ୍ରକାର ଆଙ୍ଗେଲ ଆମେ ଓପନ୍ ରଖିଛୁ, ଯାହା ଯାହା ତଦନ୍ତ ଦିଗରେ ଆସିବ ସବୁଗୁଡ଼ାକ ଭେରିଫାଏ କରାଯିବ। ତାଙ୍କ ସ୍ତ୍ରୀଙ୍କୁ ଆମର ଲେଡ଼ିଜ୍ ଟିମ୍ ଯାଇକି ପଚରାଉଚରା କରିକି ତାଙ୍କର ଅଡ଼ିଓ ଭିଜୁଆଲ୍ ମୋଡ଼୍ରେ ତାଙ୍କ ଷ୍ଟେଟମେଣ୍ଟ ନିଆହୋଇଛି। କୁଶୁପୁରର ସେହି କାଳ ରାତିର ସତ କ'ଣ, କେମିତି କ୍ରାଇମ୍ ପ୍ଲଟ୍ କରିଥିଲା ଶିବ, ଏକା ପାଞ୍ଚ ଜଣଙ୍କୁ ହତ୍ୟା କରିଥିଲା ଶିବ, ନା ଆଉ କାହାର ରହିଛି ସମ୍ପୃକ୍ତି, କେବଳ ଜାଗା ବିବାଦ ନା ହତ୍ୟା ପଛରେ ରହିଛି ଆଉ କିଛି କାରଣ, ଗୋଟିଏ ନା ଅଧିକ ମାରଣାସ୍ତ୍ରର ବ୍ୟବହାର ହୋଇଛି। ପ୍ରଥମେ ନିଶା ଦେଇ ପରେ ହତ୍ୟା କରିଥିଲା କି ଶିବ, ହତ୍ୟା ପରେ କାହାକୁ କଲ୍ କରିଥିଲା ଶିବ, ହତ୍ୟା ପୂର୍ବରୁ ଶିବର ବ୍ୟବହାର ସାଧାରଣ ଥିବା ଗାଁ ଲୋକେ କହୁଛନ୍ତି। ତେବେ କାହିଁକି ରକ୍ତମୁଖା ହେଲା ଶିବ? ରିମାଣ୍ଡରେ ସବୁ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। ମହାଙ୍ଗାରୁ ତାପସ ବିଶ୍ୱା, କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ଓ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ ଏବଂ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।